ବଲାଙ୍ଗୀର ଜିଲ୍ଲାର ଗୁଡ଼ବିଳା ବ୍ଲକର ଚାମୁଟ ପଞ୍ଚାୟତରେ ରୁହନ୍ତି ବାରବ ଖାଁ। ପରିବାର କହିଲେ ସ୍ତ୍ରୀ ଓ ଗୋଟେ ପୁଅ। ଛୋଟ ମୋଟ ବ୍ୟବସାୟରେ ନିଜର ପରିବାର ଚଳାନ୍ତି ସେ। ପୁଅ ସାହିଲ ଚତୁର୍ଥ ଶ୍ରେଣୀର ଛାତ୍ର। ସେ ଜନ୍ମରୁ ଭିନ୍ନକ୍ଷମ, ଗୋଟିଏ ଗୋଡ଼ ଓ ହାତ କାମ କରେ ନାହିଁ। ସୋହେଲ କିଛିଦିନ ଆଗରୁ ସ୍କୁଲରୁ ଫେରୁଥିବା ବେଳେ ରାସ୍ତାରେ ପଡ଼ିଯାଇଥିଲେ, ଫଳରେ ଆଉ ଗୋଟିଏ ହାତ ଭାଙ୍ଗିଯାଇଥିଲା। ଚିକିତ୍ସା ବେଳେ ଜଣାପଡ଼ିଥିଲା ଯେ ସୋହେଲଙ୍କ ଭାଙ୍ଗିଯାଇଥିବା ହାତ ଗୁରୁତର ଭାବେ କ୍ଷତିଗ୍ରସ୍ତ ହୋଇଛି। ତାଙ୍କୁ ବୁର୍ଲା ମେଡିକାଲକୁ ନେବାକୁ ଡାକ୍ତର ପରାମର୍ଶ ଦେଇଥିଲେ, କିନ୍ତୁ ସେ ଗରିବ ଶ୍ରେଣୀରୁ ହୋଇଥିଲାରୁ ଟଙ୍କା ଅଭାବରୁ ଆଜି ପର୍ଯ୍ୟନ୍ତ ପୁରା ଚିକିତ୍ସା କରିପାରିନାହାନ୍ତି। ଏପର୍ଯ୍ୟନ୍ତ ସେ କୌଣସି ସରକାରୀ ସୁବିଧା ପାଇନଥିବା ଅଭିଯୋଗ କରିଛନ୍ତି। ଏ ବିଷୟରେ ଆମେ ବିଡିଓଙ୍କୁ ଯୋଗାଯୋଗ କରିଥିଲୁ, ସେ ବିଷୟରେ ଅବଗତ ଅଛନ୍ତି ଓ ନିଶ୍ଚିତ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ହଁ, ମୁଁ ଜାଣିଛି। ମୋର ଜାମୁଟ ଗ୍ରାମ ପଞ୍ଚାୟତର ଜାମୁଟ ଗାଁର ସେ ପିଲାର ନାଁ ହେଉଛି ସାହିଲ ଖାନ, ତାର ବାପା ନାଁ ହେଉଛି ୱାରବ ଖାନ। ଆମେ ସେ ଛୁଆକୁ ବି PHରେ ପେନ୍ସନ୍ ଦେଉଛୁ ମାସିକ 300 ଟଙ୍କା ଲେଖା, ଆଉ ତାକୁ ବିବିଜୟ ଘର ଗୋଟେ ବି ଦିଆହେଇଛି। ଷ୍ଟେଟ SFSCରେ ତାକୁ ଚାଉଳ ବି ଦିଆହେଉଛି। ଆଉ ମୁଁ 4 ଦିନ ତଳେ ଜାଣିଥିଲି, ଜାଣିଲା ପରେ ଆମର ଚେୟାରମ୍ୟାନ ବ୍ଲକ ଅଧ୍ୟକ୍ଷଙ୍କ ସାଙ୍ଗେ ଆଲୋଚନା ହେଲା। ଆଲୋଚନା ହେଲା ପରେ ଆମେ CDO ସାଙ୍ଗରେ ଆଲୋଚନା କଲୁ। CDO ସାର୍ କହିଲେ ଯେ ଆପଣ ବଲାଙ୍ଗୀର ପହଞ୍ଚେଇ ଦିଅନ୍ତୁ, ତାପରେ ମୁଁ ତାର ଚିକିତ୍ସାର ବ୍ୟବସ୍ଥା କରିବି। ପ୍ରକୃତରେ ମୁଁ ଜ୍ଞାତ ସାର ଏଇଠି ନଥିଲା, ସେ ସାହିଲ ଖାଁ ଯାହାର ନାଁ କହୁଛନ୍ତି, ସେ ଜାମୁଟର ବୋଲି କହିଲେ ଆପଣ। ଡେଫିନେଟଲି ମୁଁ ତାକୁ ଦେଖିବି, ଆମର ଯେମିତି ଚିକିତ୍ସା ଆମ ଦ୍ୱାରା ଚିକିତ୍ସା ହେଇପାରିବ ସେଟା ବ୍ୟବସ୍ଥା କରିବି। ସେ ଦୁଃଖ ବିଷୟ, ସେ ଆମ ପାଖରେ ଆବେଦନ ମଧ୍ୟ କରିନାହିଁ କି ଆମ ଦୃଷ୍ଟିଗୋଚରକୁ କେହି ଆଣିନାହାନ୍ତି, ଯେହେତୁ ଆପଣ ଆଣିଛି ଆପଣଙ୍କୁ ଧନ୍ୟବାଦ ମୁଁ ଦେବି। ଆଉ ଡେଫିନେଟଲି ମୁଁ ତାକୁ ଏମିତି ଟ୍ରିଟମେଣ୍ଟ ହେଇପାରୁ ସେ ବ୍ୟବସ୍ଥା କରିବି। ଆଜ୍ଞା, ମାନେ କହିଲେ ବୁର୍ଲା ନିଅ ବୋଲେ, ଯେ ବୁର୍ଲାରୁ ନେଇ ହେଲା ଯେ ପଇସା ପତ୍ର ନେଇ ହେଲା ଯେ ଭାଗି ଆସୁନୁ ରିଟର୍ନ ଘରକେ, ଆରୁ ଫେର୍ ଘରେ ଚେରିମୁଲି କରୁଛୁ, କିଛି କିଛି ମିଳୁ ବୋଲିକରି ସାହାଯ୍ୟ କରୁନୁ ବୋଲିକରି।